ସମସ୍ତଙ୍କୁ ମୋର ନମସ୍କାର। ମୁଁ ମମତା ଭୋଇ, ମୁଁ କୃଷି ମିତ୍ର। ବ୍ଲକରେ ଏବେ ଆମକୁ ଡିକ୍ଲେୟାର କରିଛନ୍ତି ଯେ ଇ ଚାଷ ଆପ୍ରେ କେମିତି କାମ ହେଉଛି, ସେଇଟା ଆମେ ଦେଖିବା। ପ୍ରଥମେ ଇ ଚାଷ ଆପ୍କୁ ଓପନ୍ କରିବେ। ତାପରେ ଦେଖିବେ ଯେ ଇ ଚାଷର ଗୋଟେ ଡ୍ୟାସବୋର୍ଡ଼ ଶୋ କରୁଛି। ଆପଣ ଦେଖୁଥିବେ ଯେ ଏଇ ଡ୍ୟାସବୋର୍ଡ଼ରେ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ଆପଣ ଗୋଟେ କାମ କରିବେ, ଏଥିରେ ଥିବା ମାଇ ଟାସ୍କ ଅପସନ୍କୁ କ୍ଲିକ୍ କରିବା। ତାପରେ ଦେଖିବେ ଯେ ମାଇ ଟାସ୍କ ଲିଷ୍ଟ ପେଜ୍ ଶୋ କରିବ। ଆପଣଙ୍କୁ ଦିଆଯାଇଥିବା ପ୍ଲଟ୍ ସର୍ଭେ ଟାସ୍କ ସବୁଗୁଡ଼ିକ ସର୍ଭେ ପେଣ୍ଡିଂରେ ଶୋ କରିବ। ଦେଖିବେ ଯେ ତଳେ ବହୁତ ଗୁଡ଼ିଏ ପ୍ଲଟ୍ ଶୋ କରୁଛି, ତା ସହିତ ପ୍ଲଟ୍ର ଓନର୍ ନାଁ ବି ଶୋ କରୁଛି। ସେଥିରୁ ଗୋଟେ ପ୍ଲଟ୍କୁ ଯିବେ। ତଳ କର୍ଣ୍ଣର ସାଇଡ଼୍ରେ ଥିବା ଗ୍ରୀନ୍ କଲର୍ର ଷ୍ଟାର୍ଟ ସର୍ଭେ ଉପରେ କ୍ଲିକ୍ କରିବେ। ଆପଣ ଦେଖିବେ ଯେ ଗୋଟେ ଗୁଗୁଲ୍ ମ୍ୟାପ୍ ଶୋ କରୁଛି। ତା ସହିତ ସେ ମ୍ୟାପ୍ଟି ତଳେ ସର୍ଭେ ନମ୍ବର ଶୋ କରୁଛି ଓ ସେ ପ୍ଲଟ୍ ଠାରୁ କେତେ ଦୂରତାରେ ଅଛ, ସେଇଟା ବି ଶୋ କରୁଛି। ଦେଖନ୍ତୁ, ଏଇ ପ୍ଲଟ୍ଟି ମୋ ଠାରୁ 803 ମିଟର ଦୂରତାରେ ଶୋ କରୁଛି, ଯାହାକି ଏଇ ପ୍ଲଟ୍ଟି ମୋ ଠାରୁ ବହୁତ ଦୂରରେ ଅଛି। ସେଥିପାଇଁ ମୋ ପାଖରେ ଥିବା ଗୋଟେ ପ୍ଲଟ୍କୁ ଆପଣଙ୍କୁ ସର୍ଭେ କରି ଦେଖାଉଛି। ଆପଣ ଗୋଟେ କାମ କରିବେ, ମାଇ ଟାସ୍କ ଲିଷ୍ଟ ପେଜ୍ରେ ଥିବା ସର୍ଚ୍ଚ ଅପସନ୍କୁ। ତାପରେ ଦେଖିବେ ଯେ ଆପଣଙ୍କୁ ଗୋଟେ ବକ୍ସ ଶୋ କରିବ। ବକ୍ସ ଭିତରେ ଗୋଟେ ପ୍ଲଟ୍ ନମ୍ବର ନେବେ। ଏ ଯେମିତି ମୁଁ ଗୋଟେ ପାଖ ପ୍ଲଟ୍ ନମ୍ବର ନେଇ ଦେଖାଉଛି। ତଳେ ଥିବା ଭିଲେଜ୍ ବକ୍ସରେ ନିଜ ଗ୍ରାମକୁ ଚୁଜ୍ କରି ଓକେ କରିଦେବେ। ଆପଣ ଦେଖିବେ ଯେ ତଳେ ଗୋଟିଏ ପ୍ଲଟ୍ ଶୋ କରିବ। ଶୋ କରୁଥିବା ପ୍ଲଟ୍ର ଷ୍ଟାର୍ଟ ସର୍ଭେକୁ କ୍ଲିକ୍ କରିବେ। ଆପଣ ଏଠି ଦେଖିପାରୁଥିବେ ଯେ ଏହି ପ୍ଲଟ୍ଟି ମୋ ଠାରୁ ମାତ୍ର 6 ମିଟର ଦୂରତାରେ ଅଛି, ଯାହାକି ଏଇ ପ୍ଲଟ୍ଟି ବହୁତ ନିକଟତର ଅଛି। ଏହି ପ୍ଲଟ୍ଟିକୁ ମୋତେ ସର୍ଭେ କରିବା ପାଇଁ ବହୁତ ସହଜ। ତଳେ ଥିବା ନେକ୍ସଟ ବଟନ୍ଟିକୁ କ୍ଲିକ୍ କରିବେ। ପୁଣି ଆଉ ଏକ ପେଜ୍ ଓପନ୍ ହେବ। ସେଥିରେ ବି ଥିବା ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ତାପରେ ଆଉ ଏକ ପେଜ୍ ଓପନ୍ ହେବ। ପେଜ୍ରେ ଆପଣ ଦେଖିବାକୁ ପାଇବେ ଯେ Land utilize for non agriculture purpose ଥିବା ଅପସନ୍ରେ ନୋ ଚୁଜ୍ କରିବେ। ନେକ୍ସଟ କରିବେ। ତାପରେ ଆଉ ଏକ ପେଜ୍ ଖୋଲିବ। ସେ ପେଜ୍ରେ fallow, waste or vacant land ଅପସନ୍ଟି ଦେଖିବାକୁ ପାଇବେ। ଓ ବେସିକାଲି ଆପଣ ନୋ କରିଦେବେ। ପୁଣି ଥରେ ନେକ୍ସଟ କରିଦେବେ। ତାପରେ ଆଉ ଏକ ପେଜ୍ ଖୋଲିବ। ଜମିରେ ଚାଷ କାମ ସରିଗଲାଣି ନା ଏବେ ବି ସୁଦ୍ଧା ଚାଲିଛି? ଯଦି ଚାଲିଛି, ନୋ କରିକି ନେକ୍ସଟ କରିଦେବେ। ତାପରେ ଆପଣଙ୍କୁ ତିନିଟା ଅପସନ୍ ଶୋ କରିବ: ପେରେନିଆଲ୍, ବାଇନିଆଲ୍, ସିଜନାଲ୍। ପେରେନିଆଲ୍ ହେଉଛି ଯେଉଁ ଜମିରେ ଗୁଆ ଗଛ, ନଡ଼ିଆ ଗଛ ବା ବାଉଁଶ ଗଛ। ଯଦି ଏଇସବୁ ଗଛ ଗୁଡ଼ିକ ଥିବ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ବାଇନିଆଲ୍ ହେଉଛି ଯେଉଁ ଜମିରେ କଦଳୀ ଚାଷ ହେଉଥିବ। କଦଳୀ ଚାଷ ହେଉଥିବ, ତାକୁ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ସିଜନାଲ୍କୁ ଯିବେ। ଯେଉଁ ଚାଷ ଋତୁ ଅନୁସାରେ ବା ସିଜିନ୍ ଅନୁସାରେ ହେଉଥିବ, ସିଜନାଲ୍କୁ ୟେସ୍ କରିବେ। ଯେହେତୁ ଏବେ ଧାନ ଚାଷ ଚାଲିଛି, ଆଡ଼୍ କ୍ରପ୍ ସିଜନାଲ୍ ଉପରେ କ୍ଲିକ୍ କରିବେ। ତାପରେ ଫର୍ମଟି ଶୋ କରିବ। ସେ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ଏ ଯେମିତି ଧାନ ଚାଷ ସିଜିନ୍ ଚାଲିଛି। ମୁଁ ଏଠି ରାଇସ୍ ଲେଖିବି। ଭେରାଇଟିରେ ଲୋକାଲ୍ ଚୁଜ୍ କରିବେ। ଆପଣ ଚାହିଁଲେ ହାଇବ୍ରିଡ଼ ବି ଚୁଜ୍ କରିପାରନ୍ତି। ତାପରେ ଏଇ ଧାନ ଚାଷ ଆରମ୍ଭ ହୋଇଥିବା ଡେଟ୍ଟି ପକାଉଛି। ପରେ ଏ ଜାଗାର ଏରିଆଟି ଲେଖିବେ, 0.0040। ଧାନ ଚାଷ ଜମିଟି ଜଳସେଚିତ ନା ବିନା ଜଳସେଚିତ? ଯଦି ଜଳସେଚିତ, ଇରିଗେଟ୍ ରଖିବେ। ଏହା କାହା ମାଧ୍ୟମ ଦ୍ୱାରା ହେଉଛି, କେନାଲ, ବୋରୱେଲ୍ କିମ୍ବା ପୋଖରୀ, ଯାହା ବି ଥିବ ତମେ ତାକୁ ଚୁଜ୍ କରିବ। ତାପରେ ତିନୋଟି ଫଟୋ ମାଗିଛି। ଫଟୋ ଅପଲୋଡ଼ କଲା ପରେ ତଳେ ଥିବା ଆଡ଼୍ କ୍ରପ୍ କରିବେ। ତାପରେ ପୁଣି ଥରେ ନେକ୍ସଟ କରିବେ। ଶେଷରେ ଖାଲି ବକ୍ସ ଥିବା ଘରକୁ ରାଇଟ୍ କରି ସେଭ୍ କରିଦେବେ। ସେଭ୍ କରିବା ପରେ ସେ କିଛି ସମୟ ଟାଇମ୍ ନେବ। ତାପରେ ଆପଣଙ୍କର ଅପଲୋଡ଼ ହେଇଯିବ। ଆପଣ ଚାହିଁଲେ ଅପଲୋଡ଼ ପେଜ୍ରେ ଦେଖିପାରିବେ।